ଜୀବନରେ ସବୁବେଳେ ମୂଲ୍ୟବାନ ହୁଅ, କେବେ ଉପଲବ୍ଧ ନୁହେଁ, ନହେଲେ କେବଳ ତୁମର ବ୍ୟବହାର କରାଯିବ। ଯଦି ତୁମେ ଖୋଜିବ, ତାହେଲେ ତୁମେ ରାସ୍ତା ପାଇବ, କାହିଁକିନା ଲକ୍ଷ୍ୟସ୍ଥଳ କେବେ ବି ଛାଁ ଆସିନଥାଏ। ଯଦି ଜୀବନରେ କେବେ ଖରାପ ସମୟ ଆସେ, କେବେ ବି ସାହସ ହରାଅ ନାହିଁ, କାହିଁକିନା ଦିନ ଖରାପ ଅଛି, ଜୀବନ ନୁହେଁ। ସକ୍ସେସର ଦ୍ୱାର ସେମାନଙ୍କ ପାଇଁ ଖୋଲା ଅଛି, ଯୋଉମାନଙ୍କର ଖୋଲିବା ପାଇଁ କ୍ଷମତା ଅଛି। ଆପଣ କେବେ ବି ସାହସ ହରାନ୍ତୁ ନାହିଁ, କାରଣ ଯିବାକୁ ବହୁତ ବାଟ ଅଛି। ଲକ୍ ସେଇମାନେ ପାଇଥାନ୍ତି, ଯୋଉମାନଙ୍କର କିଛି ପାଇବା ପାଇଁ ଇଚ୍ଛା ଅଛି। ଜୀବନରେ ଯେତେ ଧୈର୍ଯ୍ୟ ଆସୁ ପଛେ, କିଛି ଅସୁବିଧା ନାହିଁ, କାହିଁକିନା ଧୈର୍ଯ୍ୟ ସହ ବହୁତ ସମୟ ସମ୍ପର୍କ ଅଛି। ଯଦି ଫେଲ୍ ହେଇଯାଉଛ, ଫେଲ୍ ପରେ ବି ହସ, କାହିଁକିନା ଅଧିକ କଷ୍ଟ କଲା ପରେ ବି ସମସ୍ତଙ୍କୁ ଫେଲିୟର ମିଳିନଥାଏ। ଫେଲିୟର ସେଇମାନଙ୍କୁ ମିଳିଥାଏ, ଯୋଉମାନେ କିଛି କରିପାରନ୍ତି। ସମୟ ସହିତ ବଦଳିବାକୁ ପଡ଼ିବ, ନହେଲେ ସମୟ ଆମକୁ ବଦଳେଇ ଦେବ। ଦୁନିଆର ସବୁଠାରୁ ବଡ଼ ମୋଟିଭେସନ ନିଜ ଭିତରେ ଅଛି, କେବଳ ତାକୁ ବାହାର କରିବା ଆବଶ୍ୟକ। ସକ୍ସେସର କପଡ଼ା ପିନ୍ଧିବା ପାଇଁ କଦାପି ସହଜ ନୁହେଁ। ତାକୁ ପିନ୍ଧିବା ପାଇଁ କଠିନ ପରିଶ୍ରମ ଏବଂ ଦକ୍ଷତା ଆବଶ୍ୟକ। ଇଚ୍ଛା ଛୋଟ ହେବା ଉଚିତ, କିନ୍ତୁ ଇଚ୍ଛାକୁ ସମ୍ପୂର୍ଣ୍ଣ କରିବା ପାଇଁ ହୃଦୟରେ ଜିଦ୍ ଥିବା ଉଚିତ। ଜୀବନରେ ଏମିତି ରେସ୍ ଆସେ, ଯାହାକୁ କିଛି ନ ମାନିକି ଆପଣ ବହୁତ ଆଗକୁ ପଳେଇ ଯାଆନ୍ତି। ସେହି ସମୟରେ କିଛି ଲୋକ ଆପଣଙ୍କୁ ଅଟକାଇବା ପାଇଁ ଚେଷ୍ଟା କରନ୍ତି, ଆପଣଙ୍କ ଆଗରେ ପଥର କଣ୍ଟା ପକେଇଥାନ୍ତି। ଜୀବନରେ ସବୁଠାରୁ ବଡ଼ ଭୁଲ ତାକୁ କୁହାଯାଏ, ଯାହାକୁ ଆମେ ଭୁଲ କଲା ପରେ ବି ସୁଧାରି ନପାରୁ ନା ସେଥିରୁ କିଛି ଶିଖି ନଥାଉ। ସମୟ କେବେ ବି ଭଲ ହେଇନଥାଏ, ସମୟକୁ କେବଳ ଭଲ କରିବା ଆବଶ୍ୟକ ପଡ଼େ। ଯଦି ତୁମର ଉଦ୍ଦେଶ୍ୟ ବହୁତ ଶକ୍ତିଶାଳୀ ଅଛି, ତାହେଲେ ତୁମର ଭାଗ୍ୟ ବଦଳେଇ ଦିଏ। ଜୀବନରେ କେହି ବି କେବେ ବି ଭୁଲ କରିନଥାନ୍ତି। କେବଳ ଭଲ ଲୋକମାନଙ୍କୁ ଜ୍ଞାନ ଦେଇଥାନ୍ତି, ଖରାପ ଲୋକକୁ କେବେ ବି କେହି ବି ଶିକ୍ଷା ଦେଇନଥାନ୍ତି। ଲକ୍ଷ୍ୟକୁ ହାସଲ କରିବା ପାଇଁ କଠିନରୁ କଠିନ ପରିଶ୍ରମ ଆବଶ୍ୟକ ପଡ଼େ। ଇତିହାସକୁ ସେଇମାନେ ଲେଖିଥାନ୍ତି, ଯୋଉମାନଙ୍କର ସାହସ ଥାଏ। କେବେ ବି ଭୁଲ କରିବା ପାଇଁ ଡର ନାହିଁ, କାହିଁକିନା ଜୀବନରେ ସବୁବେଳେ ଚେଷ୍ଟା କରିବା ଆବଶ୍ୟକ। ଗୋଟିଏ ଭୁଲ କେବେ ବି ଆପଣ କିଛି ସୁଧାରି ପାରିବେନି। ଆପଣଙ୍କୁ ବାରମ୍ବାର ଭୁଲ କରିବାକୁ ପଡ଼ିବ, ସେ ଭୁଲରୁ କିଛି ନା କିଛି ନୂଆ ଶିଖିବାକୁ ପଡ଼ିବ। ଜୀବନରେ ସଫଳ ପାଇବାକୁ ହେଲେ କଠିନ ପରିଶ୍ରମ କରିବା ଆବଶ୍ୟକ। ଜୁଆରେ କେବଳ ଭାଗ୍ୟକୁ ପରୀକ୍ଷା କରାଯାଇପାରେ। ଯଦି ତୁମେ ସବୁବେଳେ ଶୋଇବ, ତୁମ ଜୀବନକୁ ତୁମେ ଭଲ କେମିତି କରିପାରିବ? ଯଦି ତୁମେ କିଛି ସ୍ୱପ୍ନ ଦେଖିଛ, ସେ ସ୍ୱପ୍ନକୁ ଦୁନିଆକୁ ବି ଦେଖେଇବାକୁ ପଡ଼ିବ। ଯଦି ତୁମକୁ ସ୍ୱପ୍ନ ଦେଖିବାର ଅଛି, ତାହେଲେ ବଡ଼ ସ୍ୱପ୍ନ ଦେଖ। ତାପରେ ଦେଖିବ, ଲୋକମାନେ ତୁମକୁ ଅପମାନ କରିବା ପାଇଁ ବହୁତ ବାହାରିବେ। ଯଦି ଭଲ ଚେର ନଥିବ, ଗଛର ନୂଆ ପତ୍ର କେମିତି ଆସିବ? ସେମିତି ଯଦି ଜୀବନରେ ସଂଘର୍ଷ ନଥିବ, ଭଲ ଦିନ କେମିତି ଆସିବ? ଲୋକମାନେ ଆପଣଙ୍କ ବିଷୟରେ ଯାହା ଭାବନ୍ତି, ଆପଣଙ୍କ ଉପରେ କିଛି ଫରକ ପଡ଼େ ନାହିଁ। ଆପଣ ନିଜକୁ କେମିତି ଭାବୁଛନ୍ତି, ଆପଣଙ୍କ ଉପରେ ବହୁତ ଫରକ ପଡ଼େ। ଖେଳରେ ଯଦି କେହି ହାରିଯାଏ, ସେ ପୁନର୍ବାର ଜିତିପାରେ, କିନ୍ତୁ ମନରୁ ହାରି ଯାଇଥିବା ବ୍ୟକ୍ତି କେବେ ବି ଜିତିପାରିବ ନାହିଁ। ଜିତିବା ହାରିବା ହେଉଛି କେବଳ ମନର ଗୋଟେ ଭ୍ରମ। ଯଦି ତୁମେ ସଂକଳ୍ପବଦ୍ଧ ହୋଇ କାମ କର, ଜିତିବା ତ ସୁନିଶ୍ଚିତ। ନିଜକୁ ଏତେ ବି ଦୁର୍ବଳ ହେବାକୁ ଦିଅ ନାହିଁ କି ଆପଣଙ୍କୁ ଆଉ କାହାର ଆବଶ୍ୟକ ପଡ଼େ। ସମୟ ହେଲା ତୁମର। ତୁମେ ଚାହିଁଲେ ଏହାକୁ ସୁନାରେ ପରିଣତ କରିପାରିବ, ଯଦି ଚାହିଁବ ଶୋଇକି ବି ବିତେଇ ପାରିବ। ଜୀବନକୁ ସକ୍ସେସ୍ କରିବାକୁ ହେଲେ ନିଜକୁ ଶବ୍ଦ ସହିତ ନୁହେଁ, ରାତି ସହ ଲଢ଼ିବାକୁ ପଡ଼ିବ। ଗଛଟିର ଶାଖା କାଟିବା ଦ୍ୱାରା ନୁହେଁ, ମୂଳ ଶୁଖିବା ଦ୍ୱାରା ମରିଯାଏ। ସେଇଭଳି ଜଣେ ବ୍ୟକ୍ତିର କାର୍ଯ୍ୟ ଯୋଗୁଁ ନୁହେଁ, ଛୋଟ ଛୋଟ ଆଚରଣ ଭୁଲ ଯୋଗୁଁ ସେ ଅପମାନିତ ହୋଇଥାଏ। ସେମାନେ ଏକାଟିଆ ରାସ୍ତାରେ ଚାଲିଥାନ୍ତି, ଯେଉଁମାନେ ଜୀବନରେ ଠିକ୍ ନିଷ୍ପତ୍ତି ନେଇଥାନ୍ତି। ଦିନ ଆସିବ, ବହୁତ ଭଲ ହବ, ଦୃଶ୍ୟ ବି ବହୁତ ସୁନ୍ଦର ହେବ। କିଛି କରିବାକୁ ସାହସ କର, ଭବିଷ୍ୟତରେ ସବୁ କିଛି ଠିକ୍ ହେବ। ଗଛ ଉପରେ ବସିଥିବା ପକ୍ଷୀ କେବେ ବି ଶାଖା ଭାଙ୍ଗିବା ଉପରେ ଭୟ କରିନାହିଁ, କାରଣ ତାର ବିଶ୍ୱାସ ଅଛି, ସେ ଶାଖା ଉପରେ ନୁହଁ, ନିଜର ପର ଉପରେ ବିଶ୍ୱାସ କରେ। ହଜାର ଜାଗାରେ ଫୁଟେ ଫୁଟେ ଗାତ ଖୋଳିବା ଅପେକ୍ଷା ଏହା ବହୁତ ଭଲ ଯେ ଗୋଟେ ଜାଗାରେ 100 ଫୁଟ ଗାତ ଖୋଳିବ, ତୁମକୁ ପାଣି ନିଶ୍ଚୟ ମିଳିବ। ତୁମକୁ ରାସ୍ତା ଦେଖିବା ପାଇଁ ହଜାର ହଜାର ଲୋକ ମିଳିବେ, ତୁମକୁ ଗୋଟା ହିଁ ଲୋକ ଭଲ ରାସ୍ତାରେ ନେଇପାରିବ। ଏତେ ଗୁଡ଼ିଏ ସ୍ପିଚ୍ ଭିତରେ ଯଦି ତୁମକୁ ଗୋଟିଏ ବି ସ୍ପିଚ୍ ଭଲ ଲାଗିଥାଏ, ତାର କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ। ମୁଁ ଅପେକ୍ଷାରେ ଅଛି।